ଛୁଆକୁ ଆଉ ପାରି ହବନି। ସକାଳ 8ଟା ହେଲାଣି, ଶୋଇଛି, ଉଠିବାର ଆଉ ନା ନାହିଁ। ହେଇରେ ବାଳୁଙ୍ଗା, ସ୍କୁଲ ଯିବୁନି କି? ସକାଳ 8ଟା ହେଲାଣି, ଉଠୁନୁ। ଆଉ ଟିକେ ଶୋଇବାକୁ ଦେ। ସକାଳୁ ସକାଳୁ କାଇଁ ମୁଣ୍ଡ ଖାଉଛୁ? କଣ କଣ ମୁଁ ତ ମୁଣ୍ଡ ଖାଉଛି? ଏଁ, ଦେଖ, ଜଲ୍ଦି ଉଠିଯା କହୁଛି, ନହେଲେ ପିଟି ତ ଗାଲ ଫଟେଇ ଦେବି। ମୋ ଦେହ ଭଲ ଲାଗୁନି ବୋଉ, ମୁଁ ଆଜି ସ୍କୁଲ ଯିବିନି ଲୋ। ଏ ବୋଉ ଏଇ, ମୁଁ ତ ଗେଲା ପୁଅ ପରା, ତୁ ମତେ କେମିତି ପିଟି ପାରିଲୁ? 9 ମାସ 9 ଦିନ ତୋ ପେଟରେ ରହିଲା ପରେ ମୁଁ ଜନ୍ମଗ୍ରହଣ ନେଇଥିଲି। କଣ ଏଇ ଦିନ ଦେଖିବା ପାଇଁ ମୁଁ ଏଇ ଧରାପୃଷ୍ଠିକୁ ଜନ୍ମଗ୍ରହଣ ନେଇଥିଲି? ଏ ବୋଉ ଏଇ, ତୁ କିଛି କହୁନୁ କାହିଁ? ଚୁପ୍ କାହିଁ ହେଇଗଲୁ? କହ, କିଛି କହ। ହଇରେ ବାଳୁଙ୍ଗା ଛତରା, ତୁ ଜନ୍ମ ହେଇନୁ, ମୁଁ ତତେ 9 ମାସ 9 ଦିନ ମୋ ନିଜ ଗର୍ଭରେ ରଖି ଜନ୍ମ ଦେଇଛି, ବୁଝିଲୁ? ହଁ ବୋଉ, ସେଇ ଏକା କଥା। କଣ ହେଲା କିରେ, ସକାଳୁ ସକାଳୁ ମା ପୁଅ ଦି ଜଣ ଝଗଡା କରୁଛ? ଏଇଠି ଶୁଣୁଛ? ତମ ଗୁଣମନ୍ତ୍ର ପୁଅକୁ ଦେଖ, ସକାଳ 8ଟା ହେଲାଣି, ସ୍କୁଲ ଯିବାର ନାଁ ନାହିଁ, ଏଠି ଶୋଇ ରହିଛି। କଣ ନା, ମୁଁ ତାକୁ ଏଇ କଥା କହିଲା ବେଳେ ମତେ ଯାତ୍ରା ଡାଇଲଗ ଶୁଣାଉଛି। ବଦମାସ ଛୁଆ। କଣ କିରେ ଟୁକୁନା, ମୁଁ ଏ କଣ ଶୁଣୁଛି? ତୁ ସ୍କୁଲ ନ ଯାଇ ଶୋଇ ରହିଛୁ? ବାପା, ତୁମେ ତ ଜାଣିଛ ମୁଁ କାଲି ରାତି ଅନିଦ୍ରା ହୋଇ ପାଠ ପଢୁଥିଲି, ସେଥିପାଇଁ ଉଠିବାକୁ ଲେଟ୍ ହେଲା। ହଉ ହଉ, ଠିକ ଅଛି। ନାଇଁ ନାଇଁ, କଣଟା ଠିକ ଅଛି? ତମ ପାଇଁ ତାର ଦିନକୁ ଦିନ ବେଶୀ ମୁହଁ ବଢି ଯାଉଛି। ବଡ ସାନ କାହାକୁ ଖାତିର କରୁନି। My dear one and only ଏକମାତ୍ର ଫାଦର, ମାନେ ପିତୃ ମହୋଦୟ, ଆପଣ ଜାଣିଛନ୍ତି ଆମ ଦେଶକୁ 76 ବର୍ଷ ହେଲାଣି ସ୍ୱାଧୀନ ହେବାର, କିନ୍ତୁ ଆଜି ବି ମୁଁ ଏଇ ଘରେ ସ୍ୱାଧୀନ ହୋଇନାହିଁ। କଣ ମୋର ନିଜସ୍ୱ ଟିକେ ଖୁସି ନାହିଁ? ମୋର ଇଚ୍ଛାରେ ମୁଁ କଣ କିଛି କରିପାରିବି ନାହିଁ? କଣ ଗାନ୍ଧିଜୀ ଏଇ ଦିନ ଦେଖିବା ପାଇଁ ଆମ ଦେଶକୁ ସ୍ୱାଧୀନ କରିଥିଲେ? ମାଇ ଡିଅର ଫାଦର, ମାନେ ପିତୃ ମହୋଦୟ, ଆପଣ ଆପଣ ସ୍ତ୍ରୀଙ୍କୁ ବୁଝାଇ ଦିଅନ୍ତୁ, ନହେଲେ ବହୁତ ଖରାପ ହବ କହିଦଉଛି। ସିଏମ୍ ଟୁ ପିଏମ୍ ପର୍ଯ୍ୟନ୍ତ ଏଇ କଥାକୁ ନେଇଯିବି, ଦରକାର ପଡ଼ିଲେ ହାଇକୋର୍ଟ ପର୍ଯ୍ୟନ୍ତ ଯିବି। ଏଇଠି ଦେଖୁଛ ତମ ସୁପୁତ୍ର କେମିତି କଥା କହୁଛି? କେଜାଣି କଣ ଖାଇ ଜନ୍ମ କରିଥିଲି ଯେ ୟାକୁ। କଣ ହେଲା କିରେ ସାବି, ସକାଳୁ ସକାଳୁ ଏତେ ପାଟିତୁଣ୍ଡ କଣ ପାଇଁ ଚାଲିଛି? କଣ କହିବି ଲୋ ତତେ, ଏଇ ଘରେ ମୋର କିଛି ଅଧିକାର ନାହିଁ, କାହାକୁ କିଛି କହିପାରିବିନି। କଣ ହେଲା ତ କହ, ଏମିତି କାହିଁ କହୁଛୁ? ଟୁକୁନା ସ୍କୁଲ ଯାଇନାହିଁ, ଡେରିରେ ଉଠିଲା। ମୁଁ ତାକୁ ପାଟି କରିବାରୁ ବାପ ପୁଅ ମିଶି ମତେ ବହୁତ ଶୁଣାଇଲେ। କଣ ସେ ଡେରିରେ ଉଠିବନି ତ ଆଉ କଣ ଜଲ୍ଦି ଉଠିବ? କାଲି ରାତିରେ ପରା ଯାତ୍ରା ଦେଖିବା ପାଇଁ ଯାଇଥିଲା। ରାନୀ ପଣ୍ଡାକୁ ଦେଖି ଏ ଟୋକା ଥେଇ ଥେଇ ହେଇ ନାଚୁଥିଲା। ଓଃ, କି ଡ୍ୟାନ୍ସ ଲୋ, କହନି କହନି। ତୋ ପୁଅ ଏତେ ବାଳୁଙ୍ଗା ବୋଲି ମୁଁ ଜାଣିନଥିଲି। କଣ କିଲୋ, ତୁ ସତ କହୁଛୁ? ହଁ ଲୋ, ତୁ ତୋ ପୁଅକୁ ପଚାରୁନୁ। ଏ ଟୋକା, ଏ କଥା କଣ ସତ? ରାନୀ ପଣ୍ଡା ତୋ ମା ବୟସର ହବ, ତାକୁ ଦେଖି ତୁ ଥେଇ ଥେଇ ହେଇ ନାଚୁଥିଲୁ? ଛି ଛି। ନା ବୋଉ ନା, ମୋର ଯିବାର ଟିକେ ବି ଇଚ୍ଛା ନଥିଲା। ବାପ ବାଧ୍ୟ କଲେ ବୋଲି ମୁଁ ଗଲି ନା, ନହେଲେ ମୁଁ କଣ ଯାତ୍ରା ଯାଇଥାନ୍ତି? ତୁ ଜାଣିନୁ କି ମୁଁ ଯାତ୍ରା ଦେଖେନି ବୋଲି? ହଇୟ, ତମ ମୁହଁରେ ଜମା ଲାଜ ନାହିଁ। ବୁଢା ହେଲଣି, ଏଇ ବୟସରେ ଖାଲି କନ କନ ହଉଛ। ରାନୀ ପଣ୍ଡାକୁ ଦେଖିବା ପାଇଁ ପୁଅକୁ ସାଙ୍ଗରେ ନେଇଗଲ? ଛି ଛି। हे प्रभु जगन्नाथ, ये क्या देख रहा हूँ? ये क्या हो रहा है मेरे घर पे? ନାଇଁ ନାଇଁ, ମୁଁ ଆଉ ଏ ଜମା ଏଇ ଘରେ ରହିବିନି। ମୁଁ ମୋ ବାପ ଘରକୁ ଯାଉଛି। ତମେ ବାପ ପୁଅ ଏଠି ରହି ଥେଇ ଥେଇ ହେଇ ରୁହ। ମୁଁ ଯାଉଛି, ବାଏ। ହା ହା ହା, ଯା ହଉ, ଶନି ଦଶା ଗୋଟେ ଘରୁ ଗଲା। ଏବେ ମଣିଷ ଶାନ୍ତିରେ ବଞ୍ଚିବ।